ଜଗନ୍ନାଥ ସେବା ସମିତି ତରଫରୁ ଆଜି ରକ୍ତଦାନର କାର୍ଯ୍ୟକ୍ରମ। କାରଣ ରକ୍ତଦାନଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ ଇଏ। ଏବେ ବି ମଧ୍ୟ ଦେଖୁଥିବେ, ମାନେ ଆଗରୁ ଟିକେ ଖରାଦିନେ ଇଏ ହୁଏ, କିନ୍ତୁ ଏବେ ଅଲ୍ ସିଜନ୍ର ମଧ୍ୟ ଆବଶ୍ୟକତା ହେଲାଣି, ବହୁତ ଏବେ ଆବଶ୍ୟକତା ହେଲାଣି। ତେଣୁକରି ଖରା ମାଡ଼ି ଆସୁଛି। ଯେଉଁମାନେ ରକ୍ତଦାତା, ସେମାନଙ୍କୁ ବହୁତ ଧନ୍ୟବାଦ ଯେ ସେମାନେ ଆଗ୍ରହ ସହକାରେ ଆସିକି ଜଣେ ରୋଗୀ ପାଇଁ ଯେଉଁଟା ଦରକାର ପଡ଼ୁଛି, ସେମାନେ ସେଟାକୁ ଇଏ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଅଶେଷ କୃତଜ୍ଞତା। କାରଣ ଯେତେ ଧନ୍ୟବାଦ ଦେଲେ ତାଠୁ ମଧ୍ୟ ତାଙ୍କୁ ଇଏ ହେବନି। ତେଣୁକରି ଆସନ୍ତୁ, ଆମେ ସମସ୍ତେ ମିଶିକିରି ଅନ୍ୟର ଜୀବନ ରକ୍ଷା କରିବାକୁ ହେଲେ ଗୋଟେ ରକ୍ତଦାନ, ଆମେ ରକ୍ତଟା ଯଦି ଦେବା, ଆମ ଶରୀରରୁ ପୁରା ପ୍ୟୁରିଫାଇ ହେଇଯାଏ ରକ୍ତଟା। ଦେଲେ କୌଣସି ଶରୀର କିଛି କ୍ଷତି ହୁଏ ନାହିଁ। ତେଣୁକରି ଆବଶ୍ୟକତାର ଯାହାର ଯାହା ଦେବାକୁ ଯଦି ତମେ ସକ୍ଷମ, ଆମେ ତେଣୁ ରକ୍ତ ଦେବା କି ଅନ୍ୟର ଜୀବନ ବଞ୍ଚାଇବା। ଆଉ ସିକିଲସିମିଆ ହଉ, ଆପଣ ଯେଉଁମାନଙ୍କର ରକ୍ତ ଯୋଉ ଦରକାର ଆବଶ୍ୟକତା ପଡୁଛି, ସେମାନଙ୍କ ପାଇଁ ଆମେ ଏ ବନ୍ଧୁତ୍ୱର ହାତ ବଢ଼ାଇବା ପାଇଁ ଆଜି ଯେମିତି ଜୟ ଜଗନ୍ନାଥ ସମିତି, ସେମାନେ ସବୁବେଳେ ଖାଲି ରଥ ଠାକୁରଙ୍କର କି ଠାକୁର ପୂଜା କରନ୍ତି ନାହିଁ। ଏ ଅଞ୍ଚଳ ପାଇଁ, ଭୁବନେଶ୍ୱର ପାଇଁ, ଓଡ଼ିଶା ପାଇଁ ଯାହା ଦରକାର ପଡ଼ିଲେ ସେମାନେ ସବୁଥିରେ ଆଗେଇ ପଡ଼ନ୍ତି। ଦୈବ ଦୁର୍ପାକ ହେଲେ ଚୂଡ଼ା ଚାଉଳ ଧରି ପହଞ୍ଚନ୍ତି। ଆବଶ୍ୟକତା ପଡ଼ିଲେ ମେଡିକାଲ ଯାଇକି ଡ୍ୟୁଟି କରନ୍ତି। କାହା ପାଇଁ, ରୋଗୀ ପାଇଁ ମଧ୍ୟ ରକ୍ତ ଦେବାକୁ ପଡ଼ିଲେ ମଧ୍ୟ ରକ୍ତ ଦିଅନ୍ତି। ସେଥିପାଇଁ ବହୁତ ବହୁତ ସେବା ସମିତିକି ଅଶେଷ କୃତଜ୍ଞତା, ଅଶେଷ ଧନ୍ୟବାଦ। ମୁଁ ଫିରୋଜ ଖାଁ, ଏଇ ଜଗନ୍ନାଥ ସେବା ସମିତିର ମୁଖ୍ୟ ପରାମର୍ଶଦାତା। ଭାଇ, ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି, ରକ୍ତଦାନ କରୁଛନ୍ତି। ଦେଖନ୍ତୁ, ରକ୍ତଦାନ ଏକ ମହତ୍ କାର୍ଯ୍ୟ। ଆମେ ଦେଖୁଛୁ ବହୁତ ସମୟରେ ରକ୍ତର ଅଭାବ ପଡୁଛି। ତେଣୁ ଏଇ ଆବଶ୍ୟକତା ପୂରଣ ପାଇଁ ବହୁତ ଗୁଡ଼ିଏ ଲୋକ ହଇରାଣ ହେଉଛନ୍ତି। ତେଣୁ ଜଗନ୍ନାଥ ସେବା ସମିତି ଗୋଟେ ଆଜିକି 3 ବର୍ଷ ସରିଲା, ଏଇଟା ଫୋର୍ଥ ଇୟରରେ ଗୋଟେ ଭଲ ପଦକ୍ଷେପ ନେଇଛି ଯେ ଆମେ ବ୍ଲଡ୍ ଡୋନେଟ୍ କରୁଛୁ ଆମ ଓଡ଼ିଶା ମାଧ୍ୟମରେ। ଲାଷ୍ଟ ଟାଇମ୍ ବୋଧେ ରେଡ୍ କ୍ରସ୍ ମାଧ୍ୟମରେ ଆମେ ଦେଇଥିଲେ। ତେଣୁ ବିଭିନ୍ନ ଯୋଉ ଅନୁଷ୍ଠାନ ଜରିଆରେ ଆମେ ଜଗନ୍ନାଥ ସେବା ସମିତି ତରଫରୁ ରକ୍ତଦାନ କରି ଆସୁଅଛୁ। ଦେଖିବା, ଆଜି କେତେ ବ୍ଲଡ୍ ଡୋନେସନ୍ ଅଛି? ଆମେ ତ 50 ପ୍ଲସ୍ କରିବୁ ବୋଲି ଚେଷ୍ଟା କରୁଛୁ। ଦେଖାଯାଉ। ଲୋକ ସ୍ୱତଃ ଭାବେ ଆସୁଛନ୍ତି। ଆମ ଯୋଉ ଜଗନ୍ନାଥ ସେବା ସମିତିର ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ସେମାନେ ଦଉଛନ୍ତି, ତାଙ୍କ ଘର ପରିବାର ବି ଦଉଛନ୍ତି ଏବଂ ଲୋକ ସ୍ୱତଃ ଭାବେ ଯୋଉମାନେ ଦେଖୁଛନ୍ତି ବ୍ୟାନର ବା ଆମେ ଛାଡ଼ିଥିଲୁ ଆଗରୁ, ଫେସବୁକରେ ଛାଡ଼ିଛୁ, ସେଟା ଦେଖି ମଧ୍ୟ ଲୋକ ଆସି ଦଉଛନ୍ତି କିଛି ଲୋକ। କେତେ ମେମ୍ବର ଆପଣଙ୍କର ଅଛି? କେତେ ବର୍ଷ ଅନୁଷ୍ଠାନ ଏଇଟା? ଅନୁଷ୍ଠାନ ଆଜ୍ଞା ଛୋଟ ଅନୁଷ୍ଠାନ, 4 ବର୍ଷର ମାତ୍ର ଅନୁଷ୍ଠାନ। ତେଣୁ ଏଭଳି ସେବା କାର୍ଯ୍ୟ ଏବଂ ମହତ୍ କାର୍ଯ୍ୟ ଆମେ କରି ଆସୁଅଛୁ। ଆଗରୁ ଟିକେ ଯଦି ରକ୍ତଦାନ ନ କରିବ, ତେଣୁ ଏଇ ଯୋଉ ରକ୍ତ ଗୁଡ଼ା କଲେକ୍ଟ ହୁଏ ସାର୍, ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରେନି। ତାକୁ ନେଇ ସରକାର କିଛି ମଧ୍ୟ ବ୍ଲଡ୍ କାଟିପାରିବେ, ତାକୁ ନେଇ କହିବେ। ଦେଖନ୍ତୁ, ଆମେ ରକ୍ତ ବ୍ଲଡ୍ ବ୍ୟାଙ୍କକୁ ଦେଲୁ ବା ଆମ ଓଡ଼ିଶା ମାଧ୍ୟମରେ ବ୍ଲଡ୍ ବ୍ୟାଙ୍କକୁ ଗଲା। ତେଣୁ ଗରିବ ଲୋକଟିଏ ପାଇବାର ପ୍ରୋସିଜିଅର ଅଛି ମଧ୍ୟ। ଗରିବ ଲୋକ ଯେତେବେଳେ ଆମକୁ ସହାୟତାର ହାତ ଯେତେବେଳେ କି ମାଗିଛି କୌଣସି ଲୋକ, ଆମ ଜାଣତରେ ଆମ ଯୋଉ ପିଲାମାନେ ଆଜି ଧରନ୍ତୁ ଦେଇପାରିନାହାନ୍ତି କି ସେମାନେ ରିସେଣ୍ଟ ଦେଇଥିଲେ ବ୍ଲଡ୍, ଆମେ ସେମାନଙ୍କୁ ମଧ୍ୟ ବ୍ଲଡ୍ ମାନେ ଯୋଗେଇ ଦଉ ଯେ ତୁମେ ଯାଇକି ଲୋକଙ୍କର ତୁମେ ଯାଇ ବ୍ଲଡ୍ ଦେଇଦେଇ ଆସ। ସେମିତି ମଧ୍ୟ ହେଇପାରୁଛି। ଯୁବବର୍ଗଙ୍କୁ କ'ଣ କହିବେ? ଯୁବବର୍ଗଙ୍କୁ ମୋର ଏତିକି ରହିବ ବାର୍ତ୍ତା ଯେ ଆପଣମାନେ ସମସ୍ତେ ରକ୍ତଦାନ କରନ୍ତୁ। ରକ୍ତଦାନ କଲେ ଲୋକଙ୍କର ଗୋଟେ ଭୟ ଥାଏ ଯେ ନାଇଁ, ମୋତେ ହାଲିଆ ଲାଗିବ, ମୋର ଏହା ହବ। ସେ ଜିନିଷ ନାହିଁ। ଆମ ନୂଆ ରକ୍ତ ପୁଣି ଗଢ଼ି ମାନେ ଆଉ ଥରେ ଫର୍ମେସନ୍ ହବ। ତେଣୁ ସମସ୍ତେ ରକ୍ତଦାନ କରନ୍ତୁ ଏବଂ ଗୋଟେ କ'ଣ କରନ୍ତୁ, ଯୋଉ ଲୋକମାନେ ରକ୍ତ ଅଭାବରୁ ମରିଯାଉଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ଗୋଟେ ମହତ୍ଵ କାର୍ଯ୍ୟ, ରକ୍ତଦାନ ମହତ୍ଵଦାନ। ଆଜିକାଲି ବ୍ଲଡ଼ର ଯେଉଁ ସମସ୍ୟା, ମାନେ ପେସେଣ୍ଟଙ୍କର ବ୍ଲଡ଼ ମିଳିବା ସମ୍ଭବ, ଏଇଟା ପ୍ରତ୍ୟେକ ସଂସ୍ଥା କରିବା କଥା। ବ୍ଲଡ଼ କିଛି ୟୁନିଟ୍ ଯେତେ ହଉ, 50 ହଉ, 100 ହଉ, ଦେଲେ ଲୋକଙ୍କୁ ସାହାଯ୍ୟରେ ଆସୁଛି। ମୁଁ ବି ନିଜେ ଏଇ ଭବିଷ୍ୟତରେ ମୁଁ ଜୁନ୍ କେତେରେ ମୋର ବି ଦେହ ଖରାପ ଥିଲା ଆଉ ମୋ ପାଇଁ ବି ବ୍ଲଡ଼ ପିଲା ନେଇକି ଦେଇଛନ୍ତି। କାରଣ ବ୍ଲଡ଼ଟା ଏତେ ନିହାତି ଆବଶ୍ୟକ। ସେଥିପାଇଁ ଆମେ ଏଇ କାର୍ଯ୍ୟରେ ସମସ୍ତେ ରହିବା ଦରକାର। ଆଉ ଏଇ ବଢ଼ିଆ କାମ। ଆମେ ତ ଜଗନ୍ନାଥଙ୍କର ସଂସ୍ଥା, ରଥ ସଂସ୍ଥା। ଆମେ ରଥଯାତ୍ରା କରୁ, ରଥଯାତ୍ରା ସାଙ୍ଗରେ ଏଇଟା ଗୋଟେ କରୁଛୁ। ଜଗନ୍ନାଥ ସେବା ସମିତି ନାଁଟି ଯେମିତିଆ, ସେଇଭଳିଆ କାମ ଆମେ କରିବା ଦରକାର। ଏଇଭଳିଆ ସୋସିଆଲ ୱାର୍କ କରିବା ଦରକାର। ଏଠି ଆମ ଓଡ଼ିଶା ଆମକୁ ଆସିଛନ୍ତି, ବ୍ଲଡ଼ ନେଉଛନ୍ତି, ସହଯୋଗ କରୁଛନ୍ତି। ତନୟା ପଟ୍ଟନାୟକ ବି ଆସିବେ, ଆକାଶ ଦାସ ନାୟକ ବି ଆସିବେ, MLA ଆସୁଛନ୍ତି, ଜଗା ପ୍ରଧାନ ଆସୁଛନ୍ତି, ସୁର ରାଉତରାୟ ବି ଆସିବେ। ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଆମର କୌଣସି ଦଳ ପାର୍ଟି କିଛି ନାହିଁ। ରକ୍ତଦାନ ଆମେ ଯେମିତି ସେ ଭଗବାନ ଠାକୁରଙ୍କର ରଥ କରୁଛେ, ଆମର ସମସ୍ତେ ମନ୍ଦିରକୁ ଆଉ କ'ଣ କିଏ ଇଏ ଯିବେ, ପାର୍ଟି ଯିବେ କି? ସମସ୍ତେ ଆସିବେ। କୌଣସି ଦଳ ନିର୍ବିଶେଷରେ ଆମେ ହେଉଛି ରକ୍ତଦାନ ଶିବିର ମହତ୍ଵଦାନ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ସୁସ୍ଥ ରୁହନ୍ତୁ, କାହାର ରକ୍ତ ଅଭାବ ନ ହଉ। ଜୟ ଜଗନ୍ନାଥ।